ନିବାସାୟ ଅଚ୍ୟୁତାୟ ନମଃ। ଏଠି ସମସ୍ତ ଉପସ୍ଥିତ ଗୁରୁଜନ ଏବଂ ଅତିଥିଗଣ, ଅନନ୍ତକାଳ ବିଦ୍ୟା ଅଳ୍ପ ଫଟୋ ଗୋଟେ ଛାଡ଼। ମାତ୍ର ସେ ଗୋସାଇମାନେ ମଧ୍ୟ ସୁନ୍ଦର ସୁନ୍ଦର ଲେଖା ଲେଖିଛନ୍ତି। ମୋ ଛାଡ଼, ମୁଁ ଟିକେ ନା କରିଦେବୁ ତୁ। କନ୍ଧ କି ମୁକୁତା ଏହା ଚିହ୍ନ। ଫାଇଲ୍ ଦେ। ଛୋଟ। ଅନେକ ଗ୍ରନ୍ଥ ଅତୀତରେ ପ୍ରକାଶ ପାଇଯାଇଛି। ଏହା ଭିତରେ ଗଭୀର ଗବେଷଣା ହେଇଗଲାଣି। ପୁଣି କହୁଛନ୍ତି, ମୋ ଭକ୍ତ ଯାହା କରେ କଳ୍ପନା, ଅବଶ୍ୟ ମୁଁ ତାହା ଦେଇପାରେ। ଫଟୋ ବି। ଆଉ କାହିଁକି କହିବା ନିଥାଏ? କେତେ କହି ହରି ହେଲେ ମନ, ଉଦ୍ଧବ ବୋଧ ହେଉ ତତ୍ତ୍ୱ ଜ୍ଞାନ। ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ ମଧ୍ୟ, ଏ ପଞ୍ଚସଖା ମାନେ ଭବିଷ୍ୟବାଣୀ ବାଣୀ ସବୁ କହିଛନ୍ତି, କିନ୍ତୁ ଅଚ୍ୟୁତଙ୍କର ଭବିଷ୍ୟବାଣୀଟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଅଚ୍ୟୁତାନନ୍ଦ ଯେତେ ଗ୍ରନ୍ଥ ପ୍ରକାଶ କରିଛନ୍ତି, ପ୍ରତି ଗ୍ରନ୍ଥରେ କିଛି ନା କିଛି ଭବିଷ୍ୟବାଣୀ ରହିଛି। ସେ ଭବିଷ୍ୟବାଣୀ ଏବେ ମଧ୍ୟ କାର୍ଯ୍ୟକାରୀ ହୋଇ ଚାଲିଛି। ଆପଣଙ୍କ ଏ କରୋନା ସମୟର କଥା ସେ କହୁଛନ୍ତି ଯେ ଥଣ୍ଡା ରୋଗ ହେବ, ବହୁ ଲୋକ ଏଥିରେ କ୍ଷୟକ୍ଷତି ଘଟିବ। ସେ କଥାକୁ ସେ ତାଙ୍କର ଗୀତ ଆକାରରେ ଲେଖିଛନ୍ତି। ଘୁମା ରୋଗ ପ୍ରବେଶିବ ମାନବ ଶରୀରେ, କୁଢ଼ କୁଢ଼ ହୋଇଣ ମରିବେ ଘରେ ଘରେ, ବୈଦ୍ୟ ନ ଚିହ୍ନିବ ରୋଗ ଔଷଧି, ଖୋଜିବ ସବୁରି ସାଧନା ବୁଦ୍ଧି। ବର୍ତ୍ତମାନ ସେଇଭଳି 2000 ମସିହାରୁ 2024, 24ରୁ 27, 24ରେ ମୀନ ଶନି ଯୋଗ। ସେଥିରେ ମଧ୍ୟ କହୁଛନ୍ତି ଯେ ମୀନ ଶନି ଯୋଗ ବହୁବାର ଏମିତି ପ୍ରତି 25 ବର୍ଷରେ ଥରେ ହେଉଛି, କିନ୍ତୁ ପ୍ରଭୁଙ୍କର ନବକଳେବର ଭିତରେ ଏଇ ଯେଉଁ 13 ଯେଉଁ କଳେବର ହେଇଛନ୍ତି, ସେ କହୁଛନ୍ତି ସବୁ ଯେ 13 13 ହେବ, ମାସ ମସିହା ଗୁପ୍ତ ଥିବ। ଏହାର ଅଙ୍କ କଷା ବି ଗୋଟେ ସ୍ୱତନ୍ତ୍ର ରହିଛି। ତାକୁ ଯିଏ ତତ୍ତ୍ୱଗ୍ରାହୀ ଲୋକ ଏଇସବୁ ବିଷୟରେ କହିବେ। କହିଲେ ଯିଏ ଜାଣିଛି ସେହି ଜାତସ୍ମର ଭକ୍ତ ଜନ୍ମିଛନ୍ତି ଯହିଁ ତହିଁ। ଏଇଠି ନେମାଳରେ ଖଣି ପଡ଼ିଛନ୍ତି ତାହା ନୁହେଁ, ଯେଉଁଠି ଅଛନ୍ତି ସେ ତାକୁ ସୁନ୍ଦର ଭାବେ ବଖାଣୁଛନ୍ତି ଏବଂ ଅଚ୍ୟୁତର କଥାରେ ବହୁତ ଆନନ୍ଦ ଦେଉଛନ୍ତି। ଏହାର ଅନୁଭୂତି କଥା ଆପଣ ଆମର ଗମୁ ଦାଦା କହୁଥିଲେ, ଯାହାଙ୍କୁ ପ୍ରଭୁଙ୍କ କୃପା ହୁଏ, ସେ ପ୍ରଭୁ ତାଙ୍କୁ ଯାଚିକି ଦିଏ। ଆମେ କେହି ଦେବାକୁ ନା, ଆମେ ଜଗୁଆଳି ଏଠି। ଅଚ୍ୟୁତାନନ୍ଦ ଗୋସାଇଁ ମଧ୍ୟ ଏତେ ଅନନ୍ତ ଜ୍ଞାନ କହିକି ମଧ୍ୟ ସେ କହୁଛି, ମୁଁ ଦୀନ ଅଚ୍ୟୁତ, ହୀନ ଅଚ୍ୟୁତ, ମୂଢ଼ ଅଚ୍ୟୁତ, ମୁଁ ଅଜ୍ଞାନୀ ପଣ୍ଡିତ ଜଣେ। ମୁଁ ଯାହା କିଛି ଏଇସବୁ ଲେଖା ଲେଖିଛି, ଯଦି ମୋର କିଛି ଦୋଷାଦୋଷ ଥାଏ କ୍ଷମା କରିବ। ଏଇଭଳି ବହୁତ ବହୁତ ବିନୟତାର ସହିତ ଏଇସବୁ ଗ୍ରନ୍ଥ ବଖାଣ କରିଛନ୍ତି। ତା ସହିତ 36 ପାଟକ ପାଇଁ ପାଟକ ଗୀତା ମଧ୍ୟ ରଚନା କରିଛନ୍ତି ଏବଂ ଏଇ କଥା ବି ମଧ୍ୟ ସେତେବେଳେ କହିଛନ୍ତି, ଯିଏ ପଢ଼ିଛି ତାକୁ ଆନନ୍ଦ ପାଉଛି। ଶାସ୍ତ୍ର କଥା ଶାସ୍ତ୍ର ରହିଛି, ଅର୍ଥ ଅର୍ଥାନ୍ତରେ ନାହିଁ, ଯେ ଜାଣିଛି ସେହି ଜାତସ୍ମର ଭକ୍ତ ଜନ୍ମିଛନ୍ତି ଯହିଁ ତହିଁ। ଏସବୁ ପାଟକ ଗୀତା, 36 ପାଟକ ପାଇଁ ସେ ପାଟକ ଗୀତା ଲେଖିଛନ୍ତି। ତାକୁ ପଢ଼ିକି ସେମାନେ ଆନନ୍ଦ ପାଉଛନ୍ତି। ଏବଂ ବୋଲି ଚଉତିଶା ଆପଣଙ୍କର ପ୍ରାୟ ଓଡ଼ିଶାର ଆମେ ଯେଉଁ ଅଞ୍ଚଳକୁ ଯାଇଛୁ, ସେ ଅଞ୍ଚଳରେ ସକାଳେ ବର୍ତ୍ତମାନ ଅଷ୍ଟଗୁଜରୀ, ସନ୍ଧ୍ୟାରେ ଶରଣ ପଞ୍ଜରଟି ପାଠ କରନ୍ତି। ଆଉ ଶରଣ ପଞ୍ଜର ମୁଁ ଗୋଟେ ନିଜେ ଅନୁଭବର କଥା ମୁଁ କହୁଛି ଆପଣଙ୍କୁ, ମିଛ ନୁହଁ। ଆଉ ଯିଏ ମିଛ କହିବ ତାକୁ ନିଶ୍ଚିତ ଦଣ୍ଡ ମିଳିବ, ଯାହା ମିଶ୍ର ବାବୁ କହିଲେ ନିକଛ ସତ୍ୟ କଥା ଆଜ୍ଞା। ଏଇ ଆମର 42 ମଜା, ଏବେ ସେ ଲୋକ ଅଛନ୍ତି କି ନାହିଁ ମୁଁ କହିପାରୁନି। 42 ମଜା ଜଣେ ଭକ୍ତ ଆସନ୍ତି, ତାଙ୍କ ନାଁ ବାବୁଲି ବାବୁ ନିରଞ୍ଜନ ବେହେରା। ସିଏଠୁ ଆମର ସେତେବେଳେ ନିଗମ ଆମର କିଛି ବହି ଶରଣ ପଞ୍ଜର କବିତା ଖଣ୍ଡ କଲି। ସେ ଶରଣ ପଞ୍ଜର, ଅଷ୍ଟଗୁଜରୀ, ନବଗୁଜରୀ, ନବଗୁଞ୍ଜରୀ, ଏମିତି ଚାରିଟା ବିଷୟକୁ ତା ଦେହରେ ବହି ଛପେଇଦେଲା। ସେ ବହିରୁ ସବୁ ଯିଏ ଯେମିତି ଭକ୍ତ ଆସି ନିଅନ୍ତି। ସିଏ ପାଞ୍ଚ ଖଣ୍ଡ ବହି ନେଇଥିଲେ। ମୁଁ କହିଲି, ଏତେ ତମେ ଖଣ୍ଡେ ନେବା କଥା। ନା, ନାଇଁ, ଆମର ସେଠି ବନ୍ଧୁବାନ୍ଧବଙ୍କୁ ଦେବୁ। ସେ ବହି ସବୁ ସେ ନେଇକି ସିଏ ତାଙ୍କ ଗାଁର ଜଣେ ମାମୁଁ ଗୁଡ଼ିଆ କୂଳର, କହିଲେ, ମାମୁଁ, ଆଉ ଏ ବହିଟି ନିଅନ୍ତୁ, ପଢ଼ିବେ। ନା, ନିୟମ କ'ଣ? ନାଇଁ, ନିୟମ କିଛି ନାହିଁ, ଧୁଆ ଲୁଗା ଖଣ୍ଡେ ପିନ୍ଧିବେ, ସନ୍ଧ୍ୟାବେଳେ ଟିକେ ଶରଣ ପଞ୍ଜର ପାଠ କରିବେ। ଆଉ ଶରଣ ପଞ୍ଜର ମହାତ୍ମ୍ୟରେ ଲେଖା ହେଇଛି, ନିତ୍ୟ ସନ୍ଧ୍ୟାରେ ଯେ ଏହା ପଢ଼ିବ, କହେ ଅଚ୍ୟୁତତା ସୁଖ ବଢ଼ିବ। ଏକାନ୍ତ ନିଷ୍ଠାରେ ପଢ଼ିଲେ ଏହା, ଲକ୍ଷ୍ମୀ ତାହାଙ୍କୁ ହୋଇଥାନ୍ତି ସାହା। ରାଜଦୁଆରେ, ରଣ ଦୁର୍ଗମରେ, ଅରଣ୍ୟ ମଧ୍ୟ ଘୋର ଅନ୍ଧକାରେ, ଅପ୍ରମାଦରେ ପ୍ରେରଣା ଆସିବ, କହେ ଅଚ୍ୟୁତ ଯେ ନିତ୍ୟ ଘୋଷିବ। କୁଷ୍ଠବନ୍ତ ଲୋକ ପଡ଼ିବ ଯେବେ, କନ୍ଦର୍ପ ସମାନ ହୋଇବ ତେବେ। ଯେହୁ ଏହାକୁ ନିରତେ ପଡ଼ିବ, କହେ ଅଚ୍ୟୁତତା ସୁଖ ବଢ଼ିବ। ସେ ଲୋକ ଶ୍ରଦ୍ଧାପୂର୍ବକ ତାକୁ ଏମିତି ପଢ଼ିବା ଆରମ୍ଭ କଲେ ଏବଂ ଗୋଟେ କିଛି ସୁଫଳ ପାଇଲେ ଏବଂ ତାଙ୍କର ରୋଗ ମଧ୍ୟ ଆରୋଗ୍ୟ ହେଲା। ସେ ସେ କହିଲେ, କହିଲେ, ମୋତେ ଏଇ ବାବୁଲି ମୋତେ ଭଲ କରିଦେଲା। ବାବୁଲି କହିଲେ, ମୁଁ ଭଲ କରିନି ଆଜ୍ଞା, ସେ ଅଚ୍ୟୁତ ଗୋସ୍ୱାମୀ ଆପଣଙ୍କୁ ଭଲ କରିଦେଲେ। ଆପଣ ସେ ଅଚ୍ୟୁତାନନ୍ଦଙ୍କର ପାଠ କରିଛନ୍ତି, ମୁଁ କିଛି ପାଠ ଜାଣିଛି? ମୁଁ ସେ ବହି ଯାଇଥିଲି ବଜାରରୁ, ନିଶ୍ଚିନ୍ତ, ସରି, ଅଚ୍ୟୁତାନନ୍ଦଙ୍କ ପୀଠରୁ ଆଣିଥିଲି, ମୁଁ ଆପଣଙ୍କୁ ଦେଲି। ତେଣୁ ମୋର ଏଥିରେ କିଛି ନାହିଁ, ଖାଲି ମୋ ଦବାଟା ହିଁ ଆପଣଙ୍କୁ, ଆପଣ ଶ୍ରଦ୍ଧାରେ ପଢ଼ିଲେ ବୋଲି ତା ପାଇଲେ। ଯିଏ ଯାହା କରିବ ସିଏ ତା ପାଇବ, ସିଏ ହେଉଛି କୃପା। ଆଉ ତେଣୁ ଏମିତି ବହୁତ ଜାଗାର କଥା ଆଜ୍ଞା। ସେ ମୋ ଭକ୍ତ ଯାହା କରଇ କଳ୍ପନା, ଅବଶ୍ୟ ମୁଁ ତାହା ଦେଇପାରଇଁ, ଆଉ କାହିଁକି କହିବା ନିଠାଇ। ଏ ଯେଉଁ କଥା ସତ୍ୟ। ଏବଂ ଅଚ୍ୟୁତାନନ୍ଦ ତାଙ୍କର ଦ୍ୱାଦଶ ଶିଷ୍ୟଙ୍କ ଭିତରେ ରାମଦାସ, ଯାହା ପୀଠରେ ଆପଣମାନେ ବସିଛନ୍ତି, ରାମଦାସକୁ ଏଇ ଯେଉଁ ତାଙ୍କର କୋଠଧନ ଦେଲେ, ସେ ସେଇ କଥା କହିଲେ, ମୋ କୋଠଧନ ଭକ୍ତର ଠଣା, ସେ ଯାହା ମନେ କରିବେ କଳ୍ପନା, ଅବଶ୍ୟ ମୁଁ ତାହା ଦେଇପାରେନି, ଆଉ କାହିଁକି କହିବା ନିଠାଇ। ରାମଦାସଙ୍କୁ ମଧ୍ୟ ଅଚ୍ୟୁତ ଗୋସାଇଁ କହୁଛନ୍ତି, ଏଠୁ ଅନନ୍ତରେ ଶୁଣ ଶ୍ରଦ୍ଧାବନ୍ତେ ବାର କହି, ମୋ ନିୟମ ଯାକ ଆଗରେ କହିବ, ପଛେ ତତ୍ତ୍ୱ କଥା କହି। ମୋତେ ସାକ୍ଷୀ ରଖି ତତ୍ତ୍ୱ କହୁଥିବ, ତୁମ୍ଭ ତହିଁ ନାହିଁ କିଛି, ଦିନ ସହସ୍ର ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଏ ମହିମା ଗାଦି ସେଇ ସମୟରୁ, ମାତ୍ର ଏହା ସେଇ ସମୟରେ ଗୁପ୍ତ ଥିଲା, ଏବେ ବି ସେଇଭଳି। ଯିଏ ଶ୍ରଦ୍ଧାଳୁ ଭକ୍ତ ଜାଣୁଛନ୍ତି, ସେ ଆସି ପହଞ୍ଚୁଛନ୍ତି, ଏ ବିଷୟରେ କିଛି ଜାଣୁଛନ୍ତି। ତେଣୁ ମୁଁ ସେଇ କଥା ବି ବସିବା ସମୟରେ ଭାବୁଥିଲି, ଆପଣମାନେ ନିଶ୍ଚିତ ଭାବେ କି ଅଚ୍ୟୁତଙ୍କର ଅଂଶାଂଶ, ଏଥିରେ ଆମେ ଅସ୍ୱୀକାର କରିପାରିବୁ ନାହିଁ, କାରଣ ଅଚ୍ୟୁତର ଅଂଶାଂଶ ଜଗତେ ପୁରିଛି। ତେଣୁ ଆମେ ଯିଏ ଯେଉଁଠୁ ଆସିଛେ, ଆଜି ଏଇ ଅଚ୍ୟୁତ ଗୋସାଇଁଙ୍କର ଗୋଟେ ପରମ ସୌଭାଗ୍ୟ ଆମ ପ୍ରତି, ଆମେ ସମସ୍ତେ ଆସି ଏଠି ଏକତ୍ରିତ ହେଇଛେ। ଆଉ ଆମେ ଏଠି ହୀନ ଦିନ ଟିକେ ଆପଣମାନଙ୍କୁ ଦେଖିକି ମଧ୍ୟ ବହୁତ ଖୁସି ହେଉଛୁ। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ। ଏତିକିରେ ମୋର ବକ୍ତବ୍ୟ ଶେଷ କଲି। ଆଉ ଜୟ ଅଚ୍ୟୁତ।